ସାର୍ ଆମ ଘର ପାଖରେ ଫାଟିଲା ଶାନ୍ତିରେ ଗୋଟେ ଖାଇପାରୁନୁ କି ଶାନ୍ତିରେ ରହି ଶୋଇପାରୁନୁ ସାର୍ ଧୂଆଁ ମାଡ଼ ଆଉ ତାପରେ ତାତି ତାପରେ ଧୂଆଁ ପ୍ରଦର୍ଶନ ହେଉଛି ସାର୍ ଏଇଠି ଚୁଲି ଦେଖନ୍ତୁ ଏଇଠି ଘର ଏଇଠି ଇଏ ଏମିତି 10 ବର୍ଷ ହେଲା କରିଚାଲିଛି ଆମେ ସାର୍ କହିବୁ କ'ଣ ସାର୍ ଆରେ ଆଇଲେ ଆଜି ତହସିଲର ଆରେ ସାର୍ ଆଇଲେ ବୋଲିକି ଆମେ କହିଲୁ ସାର୍ ଆମେ କେବେ ସେମାନେ ପଦକ୍ଷେପ ନେବେଲା ଭାବୁଛନ୍ତି ଆମେ ସାର୍ କେମିତି ଜାଣିଛୁ ଆମେ ସାର୍ ଜାଣିନୁ କିନ୍ତୁ ଆଇଲେ ବୋଲି ଆମେ ଦେଖିଲୁ ସାର୍ଙ୍କୁ କହିଲୁ ସାର୍ ଦେଖ ଏଇଭଳି ଆସୁଛନ୍ତି 10 ବର୍ଷ ହେଲା ଶାନ୍ତିରେ ଗୋଟେ ଶୋଇପାରୁନୁ କି ଶାନ୍ତିରେ ଗୋଟେ ଖାଇପାରୁନୁ ସାର୍ ଦେଖନ୍ତୁ ଆମେ ଚୁଲି ଇଏ ଆମେ ଖାଇବା ଟେବୁଲ୍ ଇଏ ଇଏ ଭାଟି ମାନେ ଜାଣିଶୁଣି ସାର୍ କହୁଛନ୍ତି ସବୁବେଳେ ଆମେ ଆଜ୍ଞା ଗରିବ ଲୋକ ଆମେ ମୂଲ ନଗିଲେ ଖାଇବୁ ତାଙ୍କ ସାଥିରେ ନଡ଼ି ପାରିବୁନି ଆମେ ବି ପଦେ କହିଲେ ଆମକୁ କୋଡ଼ି କୋଦାଳ ଶାବଳ ଧରିକି ମାରିବାକୁ କହୁଛନ୍ତି ଆମେ ଆଜ୍ଞା ଡରିବୁ ଏଠି ଗରମ କେତେ ହେଉଛି ଦେଖନ୍ତୁ ଛାତିରେ ଆମେ ଆପଣ ଏଠି ଭାଟି ଲାଗିଛି ଘର ସାଇଡ଼ରେ ଆପଣ ଗଲିଛି ଆପଣଙ୍କୁ କିଛି ପହ ପଡ଼ୁଥିବ ଗରମ ହେଉଥିବ ସାର୍ ଜୋରସୋର ଗରମ କେମିତି ରହୁଛନ୍ତି ଆପଣ ଆଉ କ'ଣ କରିବୁ ସାର୍ ବଡ଼ ପୁରୁଷ କହିଛି ଗରିବ ମାଇକିନା ସମତଙ୍କର ଶାଳୀ ଆମେ କ'ଣ କରିବୁ ଆମେ ସେମିତି ଗରିବ ଲୋକ ଆମେ ଟଙ୍କା ଖର୍ଚ୍ଚ କରିପାରିବୁନି କି ତାଙ୍କ ସାଥିରେ ନଡ଼ି ପାରିବୁନି ସମସ୍ୟା ଆଜ୍ଞା ବହୁ ଦିନର ହେଲାଣି ଏ ବର୍ଷ ନୁହଁ ପ୍ରତ୍ୟେକ ବର୍ଷ ଇଟା ପଡ଼ିକି ଏଠି ମାଳମାଳ ଇଟା ଭାତି ଏବଂ ଇଟା ପୋଡ଼ା ବି ଚାଲିଛି ଏଥରିକ ବି ଆମେ 100ରୁ 150 ଭାଟି ନିଜେ ଗଣିକି ସାର୍ଙ୍କୁ ଜଣେଇଛୁ ଯେ ଏଇ ଲାଗାରେ ବହୁତ ଇଟା ଭାତି ବେଆଇନ ଭାବରେ ଇଟା ପଡ଼ୁଛନ୍ତି ଯେଉଁଭଳି 40 ଡିଗ୍ରୀ ସେଲସିୟସରେ ବର୍ତ୍ତମାନ ଖରା ହେଉଛି ତାହେଲେ ପୁଣି ଇଟା ଭାତି ଲାଗୁଛି ତାପରେ ମାଟି କାରବାର ଚୋରା ମାଟି କାରବାର ଚାଲାଣ ଚାଲିଛି ବାଲି ଚାଲିଛି ଆରଆଇ ଚୁପ୍ ଅଛନ୍ତି ସେପଟେ ତହସିଲଦାର ମହୋଦୟ ବି ଜାଣିଛନ୍ତି ସମସ୍ତଙ୍କ ମଧୁଚନ୍ଦ୍ରିକାରେ ଏ କାମ ଚାଲିଛି ପ୍ରଶାସନ ବି ଚୁପ୍ ଅଛି ବନ୍ଦ କେମିତି କରିବେ ଆଜ୍ଞା ପଣିଟା ପାଉଛନ୍ତି ପରା ଲାଞ୍ଚଟା ସେଠୁ ଭଲ ଭାବରେ ମିଳୁଛି ସେ ବନ୍ଦ କାହିଁ କରିବେ ସେମାନେ ପଇସା ଦେଉଛନ୍ତି ଏ ଚୁପ୍ ହିଁ ଆସୁଛନ୍ତି ଆଉ କ'ଣ ନାଇଁ ନାଇଁ ଏ ଆଉ କିଛି ଦିନ ପରେ ଆମର ଏ ଏପଟ ଇଲାକାରେ ବ୍ରହ୍ମଗୁଣ୍ଡି ମୌଜାରେ ଆଉ ମାଟି ନଥିବ କି ଇଟା ବି ନଥିବ କାରଣ ଏ ସବୁ ଇଟା ପଡ଼ିକି ବାହାର ରାଜ୍ୟକୁ ସପ୍ଲାଏ କରୁଛନ୍ତି ସବୁ ମାଫିଆମାନେ ଇଟା ଏଠି କାରବାର କରୁଛନ୍ତି ଶହଶହ ଭାଟି ଚାଲିଛି ମାଟି କିଣା ବିକା ଚାଲିଛି ବେଆଇନ ଭାବରେ ଜେସିବି ଆସି ମାଟି ତାଡ଼ୁଛି କାଲି ରାତିରେ ମେଡ଼ିକାଲ ଭିତରେ ବି ଗୋଟେ ଜେସିବି ଭାଙ୍ଗି ତାର ଚଲେଇଛି ସବୁ ସବୁ ଗଛ କଟା ଚାଲିଛି ସବୁ ଆରଆଇଙ୍କ ତତ୍ତ୍ୱାବଧାନରେ ଚାଲିଛି କିନ୍ତୁ ଆରଆଇ ପଣି ନେଇ ଚୁପ୍ ଅଛି ତାପମାତ୍ରା ବୃଦ୍ଧି ହେବା ଫଳରେ ଲୋକମାନେ ବର୍ତ୍ତମାନ ଗରମରେ ହନ୍ତସନ୍ତ ହେଉଛନ୍ତି ଏବଂ ଏଇ ହନ୍ତସନ୍ତ ହେବା ସମୟରେ ଗ୍ରାମାଞ୍ଚଳମାନଙ୍କରେ ଘର ପାଖରେ ଇଟାଭାଟି ପଡ଼ୁଛି ପର୍ଟିକୁଲାରଲି କଳାପାଞ୍ଚଳ ପଞ୍ଚାୟତ ମାଧବ ଗ୍ରାମ ପଞ୍ଚାୟତ ଏଇ ଗ୍ରାମ ପଞ୍ଚାୟତର ଘର ପାଖରେ ଇଟାଭାଟି ଚାଲିଛି ଏହା ଉପରେ ମାନ୍ୟବର ତହସିଲଦାର ନିମାପଡ଼ା ଚଢ଼ଉ କରିଥିଲେ ଏବଂ ଦୋଳ ପୂର୍ଣ୍ଣିମା ଦିନ ତାଙ୍କର ଷ୍ଟାଫ୍ମାନେ ମଧ୍ୟ ଯାଇ ଆରଆଇ ବ୍ରହ୍ମକୁଣ୍ଡି ଯାଇ ଚଢ଼ଉ କରିବା ପରେ ତାଙ୍କୁ ଠାରୁ କିଛି ଫାଇନ୍ ମଧ୍ୟ ଆଦାୟ କରିବା ମୁଁ ତାହା ମଧ୍ୟ ଶୁଣିଛି କିନ୍ତୁ ତାହା ବିଶେଷ ଫଳପ୍ରଦ ହେଉନାହିଁ ସେମାନେ ଫାଇନ୍ ଦେଲା ପରେ ମଧ୍ୟ ଇଟାକୁ ଗୋଟେ ବ୍ୟବସାୟ ରୂପରେ କରୁଛନ୍ତି ଯେଉଁଟାକି ଘର ପାଖରେ କରୁଛନ୍ତି ପ୍ରଦୂଷଣ ତ ହେବାର ଦୂରର କଥା ବର୍ତ୍ତମାନ ତାପମାତ୍ରା ଏତେ ବୃଦ୍ଧି ହେଉଛି ଲୋକମାନେ ଅସହ୍ୟ କହିବା ପାଇଁ କେବଳ ମିଡ଼ିଆ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ସରକାର ଏହା ଉପରେ ବିହିତ ପଦକ୍ଷେପ ନିଅନ୍ତୁ ଆହୁରି ଥରେ ତହସିଲଦାର ତାଙ୍କର ଟିମ୍କୁ ପଠାଇ ସକ୍ରିୟ କରାନ୍ତୁ ଯାହାଫଳରେ ଏ କାର୍ଯ୍ୟ ତୁରନ୍ତ ବନ୍ଦ ହେବ ଏବଂ ଲୋକମାନେ ଏଇ ତାପମାତ୍ରାର ଦାଉରୁ ରକ୍ଷା ପାଇବେ